ଭଦ୍ରକ ବିଜେଡିରେ ଚରମ ସୀମାରେ ଦଳୀୟ ଅନ୍ତକନ୍ଦଳ। ପର୍ଯ୍ୟବେକ୍ଷକଙ୍କ ଆଗରେ ସାଂସଦଙ୍କୁ ଧୋଇଲେ ସରପଞ୍ଚ, କହିଲେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ସାଂସଦ ମଞ୍ଜୁଲତା, ବିକାଶ କାମରେ ବାଧକ ସାଜୁଛନ୍ତି ସାଂସଦ ଓ ତାଙ୍କ ସ୍ୱାମୀ। ମୋ ଘର ଅଗଣାରେ ସେ ସେଇଠି ମିଟିଂ କରିକି ମୋ ବିରୁଦ୍ଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଭୋଟ ଦେଲେ। ଦଳୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ ଆଗରେ ନିଜ ଦଳର ସାଂସଦ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି ବିଜେଡି ସମର୍ଥିତ ସରପଞ୍ଚ, ଆଉ ତାଙ୍କ କଥାକୁ ତାଳି ମାରି ସମର୍ଥନ ଜଣାଉଛନ୍ତି ଦଳୀୟ କର୍ମୀ। ମୁଁ ସେହି ପଞ୍ଚାୟତକୁ ବିଲଙ୍ଗ କରୁଛି, ମୁଁ ସେହି ପଞ୍ଚାୟତର ଅଧିବାସୀ, ଯେଉଁଠି ଯେଉଁ ପଞ୍ଚାୟତରେ ଆମର ମାନନୀୟ ସାଂସଦଙ୍କର ଘର। କିନ୍ତୁ ମୋର ଦୁଃଖ, ମୋର ଅଭିବ୍ୟକ୍ତି, ମୁଁ ଯେତେବେଳେ ନିର୍ବାଚିତ ହେବା ପାଇଁ ଦଳୀୟ ପ୍ରାର୍ଥୀ ଭାବରେ ମୋତେ ସିଦ୍ଧାନ୍ତ କରାଗଲା, ସେତେବେଳେ ଆମର ମାନନୀୟ ସାଂସଦ ଏବଂ ତାଙ୍କର ସ୍ୱାମୀ କେଉଁ ଅଧିକାର ବଳରେ, ନୈତିକତା ବଳରେ ସେ ମୋ ବିରୁଦ୍ଧରେ ଏବଂ ମୋ ଘର ପାଖରେ, ମୋ ଘର ଅଗଣାରେ ସେ ସେଇଠି ମିଟିଂ କରିକି ମୋ ବିରୁଦ୍ଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଭୋଟ ଦେଲେ, ଏହା ଦଳୀୟ ବିଶୃଙ୍ଖଳା ନୁହେଁ କି? ଭଦ୍ରକ ଜିଲ୍ଲା ବିଜେଡିରେ କେଉଁ ସ୍ତରରେ ପହଞ୍ଚିଲାଣି ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ତାହା ବୟାନ କରୁଛି ଏ ଭିଡ଼ିଓ। ନିକଟରେ ଭଦ୍ରକ ବାସୁଦେବପୁରରେ ଆୟୋଜିତ ହୋଇଥିଲା ବିଜେଡି କର୍ମୀ ସମ୍ମିଳନୀ, ଏଥିରେ ଯୋଗ ଦେଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ମଞ୍ଚ ଉପରେ ଥିଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଜେଡି ରାଜ୍ୟ ସମ୍ପାଦକ ପ୍ରୟାସକାନ୍ତି ସାମଲ ଓ ଅନ୍ୟ ବରିଷ୍ଠ ନେତା। ହଠାତ୍ ସୁଗ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଚିନ୍ତାମଣି ନାୟକ ମାଇକ୍ ଧରି ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୋଧରେ କରିଥିଲେ ବିଷୋଦ୍ଗାର, କହିଲେ ସାଂସଦ ଓ ତାଙ୍କ ସ୍ୱାମୀ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନିଜ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ସରପଞ୍ଚ ହିସାବରେ ନିର୍ବାଚିତ ହୋଇସାରିଲା ପରେ ମୋର ଦୁର୍ଭାଗ୍ୟ, ମୋର ସମର୍ଥିତ ୱାର୍ଡ଼ ସଭ୍ୟ ବା ୱାର୍ଡ଼ ମେମ୍ବର ମାନେ ସଫିସରେ ନଥିବାରୁ ମୋତେ ମଧ୍ୟ କୌଣସି ପ୍ରକାର କାମ କରାଇ ଦିଆଯାଉ ନାହିଁ, ସବୁବେଳେ ପ୍ରତିବନ୍ଧ କରାଯାଉଛି। ଆଜ୍ଞା, ଗୋଟେ ଦୁଃଖର କଥା, ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଟଙ୍କା 10 ଲକ୍ଷ 2018 ମସିହାରୁ ଆସିଥିଲା, ମୁଁ 2023 ମସିହାରେ ଯେତେବେଳେ କାମ ଆରମ୍ଭ କଲି ତାଙ୍କରି ପ୍ରରୋଚନାରେ ମୋ ବିରୁଦ୍ଧରେ ଅଭିଯୋଗ ଦିଆଗଲା। କ'ଣ ପାଇଁ ଗୋଟିଏ ଦଳ ଭିତରେ ଥାଇ ଏ ପ୍ରକାର ବିଶୃଙ୍ଖଳା କ'ଣ ପାଇଁ କରାଯାଉଛି? ମୁଁ ସେଇ ଦାବି ରଖୁଛି ଆପଣମାନଙ୍କ ପାଖରେ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ମଧ୍ୟରେ ବିବାଦ କଥା କାହାକୁ ଅଛପା ନାହିଁ। ଏ ସରପଞ୍ଚ ହେଉଛନ୍ତି ବିଷ୍ଣୁବ୍ରତଙ୍କ ସମର୍ଥକ, ଉପରକୁ ଦେଖାଯାଉଛି ସରପଞ୍ଚ ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିଲେ, କିନ୍ତୁ ବାସ୍ତବରେ ବିଧାୟକ ସାଂସଦ କଳିରେ ସେ ବନିଥିଲେ ମୋହରା। ସାଂସଦଙ୍କ ମୁହଁ କଳା ପଡ଼ିଯାଇଥିଲା, ଆଉ ମଞ୍ଚରେ ଚୁପ୍ ବସି ବିଧାୟକ ବିଷ୍ଣୁବ୍ରତ ଏହାର ମଜା ନେଉଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଯେତେବେଳେ ପର୍ଯ୍ୟବେକ୍ଷକ କହିବାକୁ ବାହାରିଥିଲେ ତାଙ୍କୁ କୁହାଇ ଦିଆଯାଇନଥିଲା, ତାଙ୍କ ଅନୁରୋଧ କେହି ଶୁଣିବା ପରିସ୍ଥିତିରେ ନଥିଲେ। ଦଳୀୟ କର୍ମୀଙ୍କ ଭିତରେ ଏପରି ପାଟିତୁଣ୍ଡ ଶୁଣି ସେ ବାଧ୍ୟ ହୋଇ ମାଇକ୍ ଦେଇଦେଇଥିଲେ। ପାଟିତୁଣ୍ଡ ଚାଲିଥିବା ବେଳେ କର୍ମୀଙ୍କ ଭିତରେ କେହି କହୁଥିବା ଶୁଣିବାକୁ ମିଳୁଛି, ଦଳ ଆଉ କ'ଣ ଅଛି, ଦଳ ବା ଦୁଇଫାଳ ହୋଇଯାଇଛି। ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଦଳୀୟ କଳି ତୁଟାଇବାକୁ ଯାଇଥିଲେ, କିନ୍ତୁ ଯେଉଁ ସ୍ତରରେ ବିବାଦ ପହଞ୍ଚି ସାରିଛି ସଞ୍ଜୟ ଭଲ ଭାବରେ ବୁଝିସାରିଥିବେ, ଏହା ତାଙ୍କ ନିୟନ୍ତ୍ରଣ ବାହାରେ। ବର୍ତ୍ତମାନ ଆମ ଜିଲ୍ଲାର ସଭାପତି ଟିକେ ଦୟାକରି ବସନ୍ତୁ, ଦୟାକରି ବସନ୍ତୁ। ଜିଲ୍ଲାର ସଭାପତି, ମୁଁ ଅନୁରୋଧ କରୁଛି, ମାରେ ମାରେ ଧନ୍ୟବାଦ। କେବଳ ବାସୁଦେବପୁର ନୁହେଁ, ଉପକୂଳରୁ ଉପାନ୍ତ ସବୁଠି ବିଜେଡିରେ ତୀବ୍ର ହେବାରେ ଲାଗିଛି ଅନ୍ତକନ୍ଦଳ। ଷଷ୍ଠ ପାଳି ପାଇଁ ମୁଁ ପ୍ରାର୍ଥୀ ହେବା ଜିଦ୍ରେ ଅଟଳ ବିଜେଡି ଆଶାଇ। ପରିସ୍ଥିତି ଏପରି ହୋଇଛି ଯେ ଦଳର ଭିତର କଳି ଏବେ ରାସ୍ତାରେ ଦେଖିବାକୁ ମିଳୁଛି, ନିର୍ବାଚନ ପାଖେଇବା ସହ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରେ ଲାଗିଛି। ଯଦି ଏହାକୁ ମ୍ୟାନେଜ୍ କରିବାରେ ଫେଲ୍ ମାରନ୍ତି ବିଜେଡି ନେତୃତ୍ୱ, 2024ରେ ତାସ୍ ଘର ପରି ଭୁଶୁଡ଼ି ପଡ଼ିବନି ତ ବିଜେଡି ଦୁର୍ଗ। ବ୍ୟୁରୋ ଇନପୁଟ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜଣେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଭୋଟ ଦେଲେ, ଏହା ଦଳୀୟ ବିଶୃଙ୍ଖଳା ନୁହେଁ କି?
जदि आपण को आम भिडी भल लगला तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।